ମୁଁ ଆଜି ମୋ ଭିଡ଼ିଓଟି ଚକୁଳି ପିଠାରୁ ଆରମ୍ଭ କରୁଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ମା ଆମ ପାଇଁ ସକାଳୁ ଉଷୁନାରେ ପିଠା କରୁଥିଲା, ଅରୁଆରେ ମଧ୍ୟ ପିଠା କରୁଥିଲା, ତା ସହିତ ଚା କରୁଥିଲା। ଆମେ ଖାଇ ଖୁଆକି ସ୍କୁଲ ଯାଉଥିଲୁ। ଆଉ ମୋ ସ୍ୱାମୀ ଯଦି ଆଜି ଗାଁରେ ଥାଆନ୍ତେ ସିଏ ମୋ ପାଇଁ ପିଠା ସହିତ ଘୁଗୁନି କହିଥିଲେ ଆଣି ଦେଇଥାନ୍ତେ। ସେଇଆ ଭାବି ଚା ଲଗେଇ ପିଠା ଖାଇସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି, କାରଣ ମୋତେ ଆଜି ଜମାରୁ ବି ଭଲ ଲାଗୁନଥିଲା। ଦେଖୁନାହାନ୍ତି ମୁଁ ଏତେ ବଡ଼ ହେଲିଣି ତଥାପି ମୋତେ ମୋ ମୁଣ୍ଡ କୁଣ୍ଡେଇ ଆସୁନି, ମୁଁ କେଉଁ ଭଳିଆ କୁଣ୍ଡେଇଛି। ଯେତେବେଳେ ମୁଁ ଛୋଟ ଥିଲି ମୋ ମା ମୋର କୁଣ୍ଡେଇ ଦେଉଥିଲି, ଏବେ ମୋ ଚୁଟି ବଡ଼ ହେଇଗଲାଣି, ମୁଁ ଏବେ ମୋ ଯତ୍ନ ଭଲସେ ନେଇପାରୁନି। ସେଇଥିପାଇଁ କୁହନ୍ତି ଝିଅ ବଡ଼ ହେଇସାରିଲା ପରେ, ବାହା ହେଇସାରିଲା ପରେ ତା ଦାୟିତ୍ୱ ବଢ଼ିଯାଏ। ଯେଉଁ ଝିଅ ଗୋଟେ କଂସା ବାସନ ଖାଇକି ଧୁଏନି, ନିଜ ଡ୍ରେସ୍ ମଧ୍ୟ ଧୁଏନି, ସେ ଶାଶୁଘରେ କେତେ କାମ ତୁଲାଏ। ମୋ ଆଈ ଯେତେବେଳେ ମୋ ମାଆକୁ କୁହନ୍ତି ତୁ ତୋ ଝିଅକୁ କିଛି କାମ ଶିଖ, ସେ ଶାଶୁଘର ଗଲେ ତୁ ତା ସହିତ ପଳେଇବୁ। ସେଇଠୁ ମୋ ମା ଜବାବ ଦିଅନ୍ତି ମୋ ଝିଅ ଏଠି